ପ୍ରେମର କୌଣସି ସଂଜ୍ଞା ନଥାଏ। ପ୍ରେମର ଭାବକୁ ପରିପ୍ରକାଶ କରିବା ପାଇଁ କୌଣସି ଶବ୍ଦ ନଥାଏ। ଠିକ୍ ସେହିପରି ପ୍ରେମକୁ ପାଳନ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ଦିନ ନଥାଏ। ତଥାପି ଫେବୃଆରୀ ମାସର 14 ତାରିଖଟିକୁ ସାରା ବିଶ୍ୱରେ ପ୍ରେମ ଦିବସ ରୂପରେ ପାଳନ କରାଯାଏ। ତ କାହିଁକି ଫେବୃଆରୀ 14ଟିକୁ ପ୍ରେମ ଦିବସ ରୂପରେ ପାଳନ କରାଯାଏ, ଏହା ପଛରେ ଥିବା କାହାଣୀ କ'ଣ ଏବଂ କାହାର ସ୍ମୃତିରେ ଆମେ ଏହି ଦିବସଟିକୁ ପାଳନ କରିଥାଉ, ତାହା ଜାଣିବା ଆମ ପାଖରେ ନିତ୍ୟାନ୍ତ ଜରୁରୀ। ତ ଏସବୁ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଦେଖନ୍ତୁ। ତ ଏହି କାହାଣୀର ଆରମ୍ଭ ହେଉଛି ଆଜିକୁ ପ୍ରାୟ 1700 ବର୍ଷ ତଳେ ରୋମ୍ ସହରରୁ। ସେତେବେଳେ ରୋମ୍ ସାମ୍ରାଜ୍ୟ ଏକ ଶକ୍ତିଶାଳୀ ସାମ୍ରାଜ୍ୟ ରୂପେ ଉଭା ହୋଇଥିଲା ଏବଂ ଏହି ଦେଶକୁ ରାଜତ୍ୱ କରୁଥିଲେ ସବୁଠାରୁ ଦୁର୍ଦ୍ଧର୍ଷ ରାଜା କ୍ଲାଉଡିସ୍। କ୍ଲାଉଡିସ୍ ନିଜ ସାମ୍ରାଜ୍ୟକୁ ଆହୁରି ସୁଦୃଢ଼ କରିବା ପାଇଁ କିଛି ନା କିଛି ଉପାୟ ସବୁବେଳେ ଖୋଜି ବୁଲନ୍ତି। ଥରେ ସେ ବିଶେଷଜ୍ଞମାନଙ୍କ ଠାରୁ ଜାଣିବାକୁ ପାଇଲେ ଯେ ଅବିବାହିତ ଥିବା ପୁରୁଷମାନଙ୍କ ତୁଳନାରେ ବିବାହିତ କରୁଥିବା ପୁରୁଷମାନେ ଦୁର୍ବଳ। ସେଥିପାଇଁ ସେ ଏକ ଚରମ ନିଷ୍ପତ୍ତି ନେଇଥିଲେ ଏବଂ ରାଜସଭାରେ ସେ ସମସ୍ତଙ୍କୁ ଘୋଷଣା କରିଦେଇଥିଲେ ଯେ ଆଜିଠାରୁ ଏହି ରାଜ୍ୟରେ କୌଣସି ବିବାହ ହୋଇପାରିବ ନାହିଁ। ରାଜାଙ୍କର ଏହି ନିଷ୍ପତ୍ତି ଶୁଣି ପ୍ରଜାମାନଙ୍କ ମନରେ ଦୁଃଖର ସାୟା ଖେଳିଗଲା। କିନ୍ତୁ ସେମାନଙ୍କ ମଧ୍ୟରେ ଏକ ସନ୍ଥ ଥିଲେ। ସେ ସନ୍ଥଙ୍କ ନାମ ଥିଲା ଭ୍ୟାଲେଣ୍ଟାଇନ୍। ଭ୍ୟାଲେଣ୍ଟାଇନ୍ କିନ୍ତୁ ଭଲ ପାଇବା ଏବଂ ପ୍ରେମକୁ ବହୁତ ବିଶ୍ୱାସ କରୁଥିଲେ। ସେଥିପାଇଁ ସେ ରାଜାଙ୍କ ଠାରୁ ଲୁଚାଛୁପା କରି ଅନେକ ଲୋକମାନଙ୍କର ମଧ୍ୟ ବିବାହ ସମ୍ପନ୍ନ କରିଦେଇଥିଲେ। କିନ୍ତୁ କଥା ବା କୋଉଠି ରହେ? ଯେତେବେଳେ ରାଜା ଏହି କଥା ଜାଣିବାକୁ ପାଇଲେ, ଭ୍ୟାଲେଣ୍ଟାଇନ୍କୁ ନେଇ ଏକ କାରାଗାରରେ ବନ୍ଦୀ କରିଦେଲେ। ସେଇ କାରାଗାରରେ ବନ୍ଦୀ ଥିବା ବେଳେ ଭ୍ୟାଲେଣ୍ଟାଇନ୍କୁ ଦେଖା କରିବାକୁ ଯାଉଥିଲେ ଜେଲରଙ୍କର ଅନ୍ଧ ଝିଅ। ଯେତେବେଳେ ପରସ୍ପରଙ୍କ ସହିତ ଭେଟ କରୁଥିଲେ ବା ପରସ୍ପର ସହିତ କଥା ହେଉଥିଲେ, ଧୀରେ ଧୀରେ ତାଙ୍କ ପ୍ରେମରେ ପଡ଼ିବାକୁ ଲାଗିଲେ ଏବଂ ତାଙ୍କ ପ୍ରେମ ସମ୍ପର୍କ ନିବିଡ଼ ହେବାରେ ଲାଗିଲା। ଥରେ ଭ୍ୟାଲେଣ୍ଟାଇନ୍ ନିଜର ଅନ୍ଧ ପ୍ରେମିକାଙ୍କ ଆଖିକୁ ପ୍ରେମରେ ଆଉଁସି ଦେଇଥିଲେ। ସେ ସନ୍ଥ ହେବା କାରଣରୁ ତାଙ୍କର ଆଖି ଦୁଇଟି ଭଲ ହୋଇଯାଇଥିଲା। ସେ ପୁଣି ଏହି ଦୁନିଆର ଆଲୋକ ଦେଖିବାକୁ ପାଇଥିଲେ। ଯେତେବେଳେ ରାଜ୍ୟରେ ଏହି ଖବର ପ୍ରସାରିତ ହୋଇଗଲା, ଲୋକମାନଙ୍କ ଭିତରେ ଚହଳ ଉଠିଗଲା ଏବଂ ରାଜାଙ୍କ କାନରେ କଥା ପଡୁ ପଡୁ ରାଜା ଭ୍ୟାଲେଣ୍ଟାଇନ୍କୁ ନିଜ ଦରବାରକୁ ଡାକି ପଠେଇଲେ। ଯେତେବେଳେ ରାଜା ଏହି କଥା ଜାଣିବାକୁ ପାଇଲେ, ସନ୍ଥ ଭ୍ୟାଲେଣ୍ଟାଇନ୍କୁ ମଧ୍ୟ ଜେଲରଙ୍କ ଝିଅ ସହିତ ପ୍ରେମ ହୋଇଯାଇଛି ଏବଂ ସେ ତା ସହିତ ବିବାହ କରିବାକୁ ଚାହୁଁଛନ୍ତି, ତାହା ଫଳରେ ସେ ତାଙ୍କୁ ଦୁଇଟି ମତ ଦେଇଥିଲେ। ପ୍ରଥମେ ମତରେ ସେ କହିଲେ, ତୁମେ ବିବାହ ଏବଂ ପ୍ରେମକୁ ବିରୋଧ କରି ଆମ ସପକ୍ଷରେ ହୋଇଯାଅ ଏବଂ ରାଜ୍ୟରେ କୌଣସି ବିବାହ ନ ହେବାରେ ଆମକୁ ସହଯୋଗ କର ଏବଂ ଦ୍ୱିତୀୟ ମତରେ ଥିଲା, ଯଦି ତୁମେ ଭଲ ପାଇବାକୁ ସାବିତ କରିବାକୁ ଚାହୁଁଛ, ତାହେଲେ ତୁମର ମୁଣ୍ଡ କଟାଯିବ। ଭ୍ୟାଲେଣ୍ଟାଇନ୍ କିଛି ସମୟ ଭାବିଲା ପରେ ଦ୍ୱିତୀୟ ମତକୁ ଗ୍ରହଣ କରିଥିଲେ ଏବଂ ସେ ପ୍ରେମ ପାଇଁ ନିଜର ମୁଣ୍ଡ କାଟିବାକୁ ମଧ୍ୟ ରାଜି ଥିଲେ। ଆଉ ସେହି ଦିନ ଥିଲା ଫେବୃଆରୀ 14, ଯେଉଁଦିନ ଏକ ସନ୍ଥ ନିଜର ଭଲ ପାଇବା ପାଇଁ ନିଜ ଜୀବନର ପ୍ରାଣତ୍ୟାଗ କରିଥିଲା। ସେହି ଦିନଠାରୁ ପ୍ରତ୍ୟେକ ପ୍ରେମୀ ଯୁଗଳଙ୍କୁ ପ୍ରେମର ଭାଷା ବୁଝାଇବା ପାଇଁ ଏହି ଦିବସଟିକୁ ପାଳନ କରାଯାଏ। ଭ୍ୟାଲେଣ୍ଟାଇନ୍ ପ୍ରେମ ପାଇଁ ନିଜ ଜୀବନ ଦେଇଦେଲେ ସତ, ହେଲେ ସେ ଯୁଗ ଯୁଗାନ୍ତର ପାଇଁ ପ୍ରେମୀ ଯୁଗଳଙ୍କ ପାଇଁ ଏକ ଆଦର୍ଶ ବନିଗଲେ ଏବଂ ଦେଖେଇଦେଲେ ପ୍ରେମ ହେଉଛି ଦୁନିଆର ନିରନ୍ତର ଏବଂ ପ୍ରେମ ହେଉଛି ଦୁନିଆ ଠାରୁ ବହୁତ ଉପରେ। ଏବଂ ସେ ପ୍ରମାଣିତ ମଧ୍ୟ କରିଦେଲେ, ପ୍ରେମ ପାଇଁ ଗୋଟେ ମଣିଷ କିଛି ବି କରିପାରେ। ଏବଂ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଆମେ ଭ୍ୟାଲେଣ୍ଟାଇନ୍ଙ୍କ ସ୍ମୃତିରେ ଫେବୃଆରୀ 14ଟିକୁ ଭ୍ୟାଲେଣ୍ଟାଇନ୍ ଡେ ହିସାବରେ ପାଳନ କରୁଛୁ। ଇଂଲଣ୍ଡ, ଅଷ୍ଟ୍ରେଲିଆ, ଆମେରିକା ଭଳି ଦେଶରେ ପ୍ରତ୍ୟେକ ପ୍ରେମୀ ଯୁଗଳଙ୍କ ପାଇଁ ଏହି ଦିନଟି ବହୁତ ଖାସ୍ ହୋଇଥାଏ। ଧୀରେ ଧୀରେ ଭାରତୀୟ ଲୋକ ମଧ୍ୟ ଫେବୃଆରୀ 14ଟିକୁ ପ୍ରେମ ଦିବସ ରୂପେ ପାଳନ କରିବା ଆରମ୍ଭ କଲେଣି। ଆପଣଙ୍କ ମତରେ ଭ୍ୟାଲେଣ୍ଟାଇନ୍ କ'ଣ ଠିକ୍ କାର୍ଯ୍ୟ କଲେ? ଯଦି କଲେ, ତାହେଲେ ପ୍ରେମର ତାକତ କେତେ? କ'ଣ ପ୍ରେମ ସତରେ ଏତେ ବଳବାନ? ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବଂ ଫେବୃଆରୀ 14ର ମହତ୍ତ୍ୱ ଏବଂ ଏହି ଦିବସଟିକୁ କାହିଁକି ଭ୍ୟାଲେଣ୍ଟାଇନ୍ ଡେ ହିସାବରେ ପାଳନ କରାଯାଏ, ସାଙ୍ଗମାନଙ୍କୁ କହିବା ପାଇଁ ନିଶ୍ଚୟ ଭୁଲିବେ ନାହିଁ। ତ thank you so much. ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଆପଣ ଦେଖିଛନ୍ତି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଏହି ଚ୍ୟାନେଲରେ ପାଇପାରିବେ।